ବିଜେପିର ବିଜୟ ସଂକଳ୍ପ ଯାତ୍ରା, ଯେଉଁଟାକି ଆମେ 8 ତାରିଖ ଦିନ ଶ୍ରୀମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଏ ଯାତ୍ରା ଆମେ ଆରମ୍ଭ କରିଥିଲୁ। 147 ବିଧାନସଭା, 21 ଲୋକସଭା ଆସନରେ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଆଜ୍ଞାମାଳ, ଶ୍ରୀଅଙ୍ଗ ବସ୍ତ୍ର, ଖଣ୍ଡୁଆ, ବାନା, ଏ ସମସ୍ତ ଜିନିଷ ନେଇ ସମସ୍ତ ପ୍ରାର୍ଥୀଙ୍କ ପାଖକୁ ଆମେ ଯାଇଥିଲୁ। ପ୍ରଥମ ପର୍ଯ୍ୟାୟର ଭୋଟ ମଧ୍ୟ ଶେଷ ହୋଇଯାଇଛି। ଆଉ ସବୁଠୁ ଖୁସିର କଥା, ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ଜିନିଷ ତାଙ୍କମାନଙ୍କ ପାଖରେ ପହଞ୍ଚିଛି, ଯେତେବେଳେ 13 ତାରିଖ ଇଲେକ୍ସନ୍ ସରିଛି, ସମସ୍ତ ପ୍ରାର୍ଥୀଙ୍କଠୁ ଫୋନ୍ ମଧ୍ୟ ଆସୁଛି, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଯେଉଁ ଆପଣ ଦେଲେ, ଆମର ବିଜୟ ସୁନିଶ୍ଚିତ। ତାଙ୍କର ହୋପ୍ ଆଉ ବିଶ୍ୱାସ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଅଛି, କାରଣ 4.5 କୋଟି ଓଡ଼ିଆଙ୍କ ହୃଦୟରେ ଜଗନ୍ନାଥ ମହାପ୍ରଭୁ ବାସ କରିଛନ୍ତି। ବିନା ଜଗନ୍ନାଥ କିଛି ବି ହୁଏନି। ତ ସେମାନେ ବହୁତ ଖୁସି ହେଇକି ଫୋନ୍ କରିଛନ୍ତି ଯେ ଆମେ ବିଜୟ ସୁନିଶ୍ଚିତ ଲାଭ କରୁଛୁ, କାହିଁକି ଆମ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ପହଞ୍ଚିଛି। ଶ୍ରୀମନ୍ଦିର ସମ୍ମୁଖରୁ ଆମେ ପୁଣି ଯାତ୍ରା ଆରମ୍ଭ କରିବୁ। ବିଜେପିର ଏ ବିଜୟ ସଂକଳ୍ପ ଯାତ୍ରା ଆମେ ଆଗାମୀ 20 ତାରିଖରେ ଯେଉଁ ଇଲେକ୍ସନ୍ ଅଛି, ସେଇ ଭିତରେ ଯେଉଁ ଅଞ୍ଚଳ, ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଆମେ ତାଙ୍କୁ ମହାପ୍ରଭୁଙ୍କର ଏଇ ଆଶୀର୍ବାଦ, ଭୋଗ, ମାଳ, ଖଣ୍ଡୁଆ, ସମସ୍ତ ଜିନିଷ ପ୍ରଦାନ କରିବୁ। ଆମେ ଆଶା କରୁଛୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଆଶୀର୍ବାଦ ତାଙ୍କ ପାଖରେ ପହଞ୍ଚିବ। ତାଙ୍କ ପାଖରୁ ବି ଫୋନ୍ ଆସିବ ତା ପରଦିନ ଯେ ଆମେ ମଧ୍ୟ ବିଜୟ ଲାଭ କରୁଛୁ। ଏହା ହିଁ ଆଶା କରୁଛୁ। ଏହା ମଧ୍ୟ ସୁନିଶ୍ଚିତ ହେବ, କାହିଁକି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ଆଜ୍ଞାମାଳ, ଫୁଲ ଯେଉଁଠି ପହଞ୍ଚିଛି, ସେମାନେ ବିଜୟ ଲାଭ କରିଛନ୍ତି। 21ରୁ 21 ଲୋକସଭା ଭାରତୀୟ ଜନତା ପାର୍ଟିର ହବ, ଏଇଟା କନଫର୍ମ। ଅଧିକାରୁ ଅଧିକା ବିଧାନସଭା, 100 ପାର ହବ ଏଥରକ ବିଧାନସଭା ଭାରତୀୟ ଜନତା ପାର୍ଟିର। ଏଥିରେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଯେଉଁ ଯାଇଛି, ଏଥିରେ ମହାପ୍ରଭୁଙ୍କର ଆଶୀର୍ବାଦର ବିଜୟ ହବ ଆଉ ମୋଦିଙ୍କର ହାତ ମୁଠା ଟାଣ ହବ। ମୋଦିଙ୍କର ଯେଉଁ ସଂକଳ୍ପ ସକ୍ସେସ୍ ହବ। ମୋଦିଙ୍କର ଯେଉଁ ନାରା ଅଛି 400 ପାର, ଏଇଟା ହବ। ଏଇଟା ଆପଣମାନଙ୍କ ସମ୍ମୁଖରେ ଆଉ ଆପଣଙ୍କ ମାଧ୍ୟମରେ ମୁଁ କହୁଛି। ଆପଣ ଦେଖନ୍ତୁ, 4 ତାରିଖ ପରେ ରେଜଲ୍ଟ ଆସିବ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଜୟ ଜିନିଷ ଦିଆଯାଇଛି, ବିଜୟ ସୁନିଶ୍ଚିତ ଭାରତୀୟ ଜନତା ପାର୍ଟିର ହବ ଆଉ ସରକାର ଭାରତୀୟ ଜନତା ପାର୍ଟି ହିଁ ଗଠନ କରିବେ। ପ୍ରଧାନମନ୍ତ୍ରୀ ବହୁ ଦିନ ପରେ ପୁରୀ ଆସୁଛନ୍ତି, ତ 20 ତାରିଖ ଦିନ ଯେଉଁ ଦର୍ଶନର ବ୍ୟବସ୍ଥା ହେଇଛି, ମୁଁ ସେ ଦାୟିତ୍ୱରେ ଅଛି। ନରେନ୍ଦ୍ର ମୋଦିଙ୍କୁ ଆମେ ଦର୍ଶନ କରିବୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରେଇକି ସିଏ ଯେଉଁ ରୋଡ଼ ଶୋ କରିବେ, ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ବିଶାଳ ବ୍ୟବସ୍ଥା କରାଯାଉଛି। ତ ଇଏ କେଉଁଠି ନା କେଉଁଠି ଜଗନ୍ନାଥଙ୍କ ମହାପ୍ରଭୁଙ୍କ ବିନା ଇସାରାରେ କିଛି ହୁଏନି। ତ ଜଗନ୍ନାଥଙ୍କ ଆଶୀର୍ବାଦ, ନରେନ୍ଦ୍ର ମୋଦି ଆସୁଛନ୍ତି, ଓଡ଼ିଶାରେ ସରକାର ବଦଳିବ। ଆପଣମାନେ ବି ଦେଖିବେ ଆଉ ଓଡ଼ିଶା ବି ମଧ୍ୟ ଦେଖିବ।